ମତେ ବାଧୁଛି ମୁଁ କେବେ ଜୀବନରେ ମୁରୁଗରେ। ସେ ଆଇ ଆଇ ସିଟା ଭାରି ଖରାପ ଲୋକ, ସେଇଟା ମଣିଷ ନୁହେଁ ଗୋଟେ ଅମଣିଷ। ସେ ଜଣେ ପୋଲିସ, ମୁଁ ବି ଜଣେ ପୋଲିସ, ହେଲେ ସେ ଆଇ ଆଇ ସି ବୋଲି କ'ଣ ମୋ ପରି ତଳିଆ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବ, ଖରାପ ଭାଷାରେ ଗାଳି କରିବ? ପୋଲିସ ଚାକିରି କରି କରି ମୁଁ ବୁଢ଼ା ହେଲିଣି, ଆଉ ଦିନ କେଇଟା ପରେ ମୁଁ ଅବସର ନେବି। ଆଜି ଯାଏଁ କେବେ ବି କିଛି ଭୁଲ କରିନି, ହେଲେ ସେ ଆଇ ଆଇ ସି ବିନା ଦୋଷରେ ମୋତେ ଖରାପ ଭାଷା କହିଲା, ସମସ୍ତଙ୍କ ଆଗରେ ଥାନା ଭିତରେ ଗାଳି କରି ମୋତେ ମାଡ଼ ବି ମାରିଲା, ଆଉ ମୋତେ ବହୁତ ନିର୍ଯାତନା ବି ଦେଇଛି। ଜଣେ ପୋଲିସ ହୋଇ ବି ମୁଁ ଆଜି ନିର୍ଯାତନାର ଶିକାର ହୋଇଛି। ମୋତେ ଗାଳି କରି ମାଡ଼ ମାରି ନିର୍ଯାତନା ଦେଇଛି ସେ ଆଇ ଆଇ ସି। ଏବେ ମୋ ମାନ ସମ୍ମାନ ମୋତେ ଫେରେଇବ କିଏ? ସେଇଟା ଆଇ ଆଇ ସି ନୁହେଁ, ଗୋଟିଏ ରାକ୍ଷସ, ଗୋଟିଏ ଅମଣିଷ ପ୍ରକୃତିର ଲୋକ, ତାକୁ ଶାସ୍ତି ମିଳିବା ନିହାତି ଦରକାର। ହଁ ଆଜ୍ଞା, ନିଚେ ପାଇଲେ ଅଧିକାର, ଗୁରୁଙ୍କୁ ବୁହାନ୍ତି ଭାର। ନିଚ ଲୋକମାନଙ୍କୁ ଅଧିକାର ମିଳିଗଲେ ସେମାନେ ନିଜ ଗୁରୁଙ୍କୁ ବି ମାନନ୍ତି ନାହିଁ। ପୁଣି କଥାରେ ଅଛି, ଯୋଗ୍ୟତା ନଥିବା ଲୋକକୁ ବଡ଼ ପଦବୀ ମିଳିଗଲେ ସେମାନେ ଏ ଧରାକୁ ସରା ବୋଲି ମନେ କରନ୍ତି। ଛୋଟ ଲୋକ ଯଦି ବଡ଼ ପଦବୀ ପାଇଯାଏ ତେବେ ସେ ତାର ମୂଲ୍ୟ ବୁଝେ ନାହିଁ, ପଦବୀର ଅପବ୍ୟବହାର କରେ, ତାର ମର୍ଯ୍ୟାଦା ହାନି କରେ। ଆମ ଦେଶରେ ଯେତେ ବିଭାଗ ଅଛି ତା ମଧ୍ୟରେ ପୋଲିସ ବିଭାଗ ହେଉଛି ସବୁଠାରୁ ସମ୍ବେଦନଶୀଳ। ଦେଶ ବା ରାଜ୍ୟକୁ ସୁରକ୍ଷା ଦେବାର ଦାୟିତ୍ୱ ତାଙ୍କ ହାତରେ ହିଁ ରହିଥାଏ। ଜନସାଧାରଣଙ୍କୁ ସବୁ ପ୍ରକାରର ଭୟରୁ ରକ୍ଷା କରିବା ପୋଲିସର ପରମ କର୍ତ୍ତବ୍ୟ। ଅନ୍ୟର ସମ୍ମାନ ଓ ଅଧିକାରକୁ ବଜାୟ ରଖିବାକୁ ଦେବା ପୋଲିସର କାମ। ଦେଶ ସୁରକ୍ଷାର ବାଡ଼କୁ ଜଗିବା ପାଇଁ ସେମାନେ ସରକାରଙ୍କ ଠାରୁ ଦରମା ନେଇ ଚାକିରି କରନ୍ତି। ଅନ୍ୟମାନେ ନିର୍ଯାତିତ ହେଲେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପୋଲିସର ଧର୍ମ। ମାତ୍ର ଏଠାରେ ଜଣେ ବିଧର୍ମୀ ଖରାପ ପ୍ରକୃତିର ପୋଲିସ ଅଫିସରଙ୍କୁ ଦେଖିବାକୁ ମିଳିଛି। ଜଣେ ପୋଲିସ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ଖରାପ ଭାଷାରେ ଗାଳି କରି ନିର୍ଯାତନା ଦେଉଛନ୍ତି। ତୋ ଅକ୍ଷରୀ ଭାଷା କହି ଗାଳି ଗୁଲଜ କରି ଥାନାର ଅନ୍ୟ ପୋଲିସଙ୍କ ଆଗରେ ତାଙ୍କୁ ମାଡ଼ ବି ମାରିଛନ୍ତି। ତେବେ ଏ ଆଇ ଆଇ ସିଙ୍କୁ ଗୁଣ୍ଡାଗିରି କରିବାକୁ ଅନୁମତି ଦେଲା କିଏ? ଥାନା ଭିତରେ ଏମିତି ଆତଙ୍କରାଜ ଚଳାଇବା କେତେ ଦୂର ଠିକ୍? ବଡ଼ ପଦବୀରେ ରହି ତଳ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ଛୋଟ ଲୋକର କାମ ନୁହେଁ କି? ଥାନା ଭିତରେ ଜଣଙ୍କୁ ମାଡ଼ ମାରିବା ଅପରାଧ ନୁହେଁ କି? ତମେ ପୋଲିସ ଆଇ ଆଇ ସି ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି? ଥାନା ଭିତରେ ସମସ୍ତଙ୍କ ଆଗରେ ଏମିତି ଗୁଣ୍ଡାଗିରି କରିବାକୁ ତମକୁ ଅନୁମତି ଦେଲା କିଏ? ଆଇନର ବ୍ୟବସ୍ଥା ଭିତରେ ରହି ଚାକିରି କରି ଆଇ ଆଇ ସିଙ୍କର ଏମିତି ଖରାପ କାମ କରିବାକୁ ସାହସ ହେଲା କେମିତି? ନିଜ ଠାରୁ ବୟସରେ ବଡ଼, ପୁଣି କିଛି ଦିନ ପରେ ଅବସର ନେବାକୁ ଯାଉଥିବା ଜଣେ ପୋଲିସ କର୍ମଚାରୀଙ୍କୁ ଆଇ ଆଇ ସି ଏପରି ଖରାପ ଆଚରଣରୁ ଜଣାପଡ଼ୁଛି, ଏ ଆଇ ଆଇ ସି ଜଣକ ନିଶ୍ଚୟ ଜଣେ ଅପରାଧ ପ୍ରକୃତିର ଲୋକ। ନିଜ ଥାନା ଭିତରେ ଥାଇ ଯଦି ଏଠି ପୋଲିସ ନିର୍ଯାତନାର ଶିକାର ହେଉଛି, ତେବେ ସେଇ ଥାନା ଅଞ୍ଚଳର ଲୋକମାନେ କ'ଣ ନ୍ୟାୟ ପାଉଥିବେ ତାହା ସହଜରେ ଅନୁମାନ କରିହେଉଛି। ଯେଉଁଠି ପୋଲିସ ନିଜେ ଅନ୍ୟାୟର ଶିକାର ହେଉଛି, ସେଇଠି ସାଧାରଣ ଲୋକଙ୍କ କଥା ପଚାରେ ବା କିଏ? କଥାରେ ଅଛି, କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ। ସେ ତମ ତଳ କର୍ମଚାରୀ ବୋଲି କ'ଣ ତାଙ୍କର ସମ୍ମାନ ନାହିଁ? ସେ ବି ତ ଜଣେ ପୋଲିସ, ତାଙ୍କର କ'ଣ ଇଜ୍ଜତର ସହ ବଞ୍ଚିବାର ଅଧିକାର ନାହିଁ? ତମେ ଆଇ ଆଇ ସି ହୋଇଗଲ ବୋଲି କ'ଣ ଭଗବାନ ହୋଇଗଲ ଯେ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? ମନେ ରଖ ମୂର୍ଖ ଆଇ ଆଇ ସି ବାବୁ, ତମେ ବି ଜଣେ ପୋଲିସ ଚାକିରି କରିଛ, ତମ ଉପରେ କେତେ କେତେ ବଡ଼ ଅଫିସର ମାନେ ଅଛନ୍ତି, ତହିଁରୁ ତହିଁ ବଡ଼ ବଡ଼ ଅଫିସର ମାନେ ତମ ଆଗକୁ ଆଗକୁ ଅଛନ୍ତି। ତମେ ଯେମିତି ଆଉ ଜଣଙ୍କୁ କରିଛ, ତମ ପାଳି ଯେ କେତେବେଳେ ପଡ଼ିଯିବ କିଏ ବା କହିପାରିବ? କାରଣ କଲା କର୍ମ କାହାକୁ ବି ଛାଡ଼େ ନାହିଁ, ଓଲଟି ମଣିଷର ପଛେ ପଛେ ଗୋଡ଼ାଏ। ସେଇଥିପାଇଁ କଥାରେ ଅଛି, ନିଜେ କାଚର ଘର କରି ଅନ୍ୟ ଘରକୁ ଟେକା ଫୋପାଡ଼ିବା ନିଜ ପାଇଁ ବିପଦ ଆଣିପାରେ। ତେଣୁ ଏପରି ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର ଥିଲା।
तुम्हें जो भूल काम करिछ दिने ना दिने तार दंड तुम्हें निश्चय पाइब। ब्यूरो रिपोर्ट, G7 ओडिया।